କିଏ ଖନ୍ଦା କୁଲିକି ଖାଉଥିଲେ, କିଏ ଯେଉଁ କାଠ ବିକି କରି ଖାଉଥିଲେ, କିଏ କାରୁଘରକୁ ବୁତି ଯାଇକରି ଖାଉଥିଲେ, କିଏ କାରୁଘରକୁ ହଲିଆ ଯାଇକରି ବି ଖାଉଥିଲେ। ଏମିତି ଅସୁବିଧା ଥିଲା ସେତେ ସମୟରେ। ବର୍ତ୍ତମାନ ଏବେ କମ୍ପାନୀ ଆସିଲା ଦ୍ୱାରା କିଏ କୁଲି ମଜୁରି ବି କରି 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 50 ଟଙ୍କାରୁ 100 ଟଙ୍କା ବି କାମ କଲେ, କିଏ 60 ଟଙ୍କା ମୂଲ୍ୟରେ ବି କାମ କଲେ। ଏମିତି କରି ପଇସା ଦୁଇଟା ଏଇ କମ୍ପାନୀ ଆସିବା ଦ୍ୱାରା ପାଇଲେ ବି ଯେ ଯେମାନେ କାମ କରିବାର ସବୁ କିଛି ଜାଣିଛନ୍, ସେମାନେ ପଇସା ପତ୍ର ଟିକେ ରୋଜଗାର ବି କଲେ। ଯାହାର ଘରକେ ସୁନା ମଧ୍ୟ ନଥିଲା, ସୁନା ଟିକେ ବି କିଣିପାରିଲେ। ଯାହାର ଘରେ ସାଇକେଲ ଗୋଟେ ନଥିଲା, ସେମାନେ ମଟରସାଇକେଲ ମଧ୍ୟ କିଣିପାରିଲେ। ଲାଞ୍ଜିଗଡ଼ରେ ଆଗରୁ ଗାଡ଼ି ମୋଟରସାଇକେଲ ମାତ୍ର 3ଟା ଥିଲା, ବର୍ତ୍ତମାନ ଏବେ କିଛି ନାହିଁ, 200 ଉପରେ। ବୋଲେରୋ ଏଇଟା ଛାଡ଼ିକରି ଆମର ଲୋକମାନେ ଆଣିଛନ୍ତି। ଟାଇଲ ମେଣ୍ଟେନାନ୍ସ ବି କିଛି ବଢ଼ିସାରିଛି। ପିଲାଙ୍କ ପାଇଁ ତ ସେତେବେଳେ କି ବି ପାଠଛାଟ ବି ନଥିଲା, ଏବେ ଛାଲିକିଆ ସେଣ୍ଟର ବୋଲି କରି ଖୋଲିଲା ଏ ବେଦାନ୍ତ କମ୍ପାନୀ। ଗାଁ ଗାଁକେ ଟିକେ ପାଠଛାଟ ପଢ଼ଉଛି, ପିଲାମାନେ ବି କିଛି ଶିକ୍ଷାରେ ଉନ୍ନତି କରୁଛନ୍, ଆଉ ଡ୍ରେସ୍ ପଟା ମଧ୍ୟ ବି ଦେଉଛି। ଚାଇଲ୍ଡ କେୟାର ସେଣ୍ଟର ପ୍ରତ୍ୟେକ ଆମର ଭିଲେଜରେ ଅଛି, ଆମର ଲାଞ୍ଜିଗଡ଼ ଜିପିରେ। ଝର ଦୁଃଖ ହେଲେ ଗାଁକେ ଆମ୍ବୁଲାନ୍ସ ବି ଆସି କରି କରି ସେମାନଙ୍କୁ ନେଇକି ଚିକିତ୍ସା କରୁଛି, ଔଷଧ ପତ୍ର ମଧ୍ୟ ସେ ଦେଉଛି। ଆଉ ଯେଉଁ ମାଇନମେଟ୍ରେ ବି ଫୋନ୍ କରିଦେଲେ ସେ ଗାଡ଼ି ଆସିକି ବିଷଙ୍କଟ ବି ନେଇଯାଉଛି, କୁଟି ଭବାନୀପାଟଣା ବି ନେଇଯାଉଛି। ଏମିତି କରି କରି ସହଯୋଗ ଏବେ କମ୍ପାନୀ ଆସିବା ଦ୍ୱାରା ଟିକେ ସହଯୋଗ ମିଳୁଛି। ଆମର ରାସ୍ତାଘାଟ କିଛି ଡ୍ରେନ୍ ଆଉ ଆମର ଏସବୁ ଯାକ ଆମର ହେଇଛି, ବର୍ତ୍ତମାନ ଆମର ପଞ୍ଚାୟତ ସାରା ହେଇଛି। ତ ଏବେ ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଦେଲା ଏ ଯେଉଁ ମାଇନିଂଟା ହେବ ବୋଲି କରି। ମାଇନିଂଟା ଯଦି ଚାଲିବ ତାହେଲେ ଆମର ବି ଉନ୍ନତି ହେବ।